ଶୀର୍ଷକ ହୃଦୟର ଅକୁହା କଥା। ନିସ୍ତବ୍ଧ ଏ ପରିସର ଘେରିଛି ଶାନ୍ତିର ଆଶା। ନା ଅଛି କିଛି କରିବା ପାଇଁ କାର୍ଯ୍ୟ, ନା ଚୁପଚାପ ଶୋଇବାର ଇଚ୍ଛା। ମନରେ ଉଙ୍କି ଉଠୁଥାଏ କେତେ ପ୍ରଶ୍ନ, ଯେମିତି ମୁଁ ତାର ଉତ୍ତର ବୃକ୍ଷ। ପ୍ରଶ୍ନ ଉତ୍ତରର ଖେଳ ଖେଳୁଥାଏ ମନେ ମନେ। ପ୍ରଶ୍ନ ଉତ୍ତରର ଖେଳ ଖେଳୁଥାଏ ମନେ ମନେ। ବସିଥାଏ ଏକାକୀ ମୌନେ। ନା ମୁଁ ଜ୍ଞାନୀ, ନା ମୁଁ ଗୁଣୀ, ନା ମୁଁ ବ୍ରାହ୍ମଣୀ ବୈତରଣୀ, ନା ମୁଁ ଦାନୀ, ନା ମୁଁ ଧ୍ୟାନୀ, ନା ମୁଁ ଗଙ୍ଗାର ପାଣି। ଛନ୍ଦା ଛନ୍ଦି ଏ ଜୀବନଟା ମୋର କେଉଁ ମୁଡ୍ ନେବ ଜାଣିନି, କେଉଁ ମୁଡ୍ ନେବ ଜାଣିନି।